ବରୋଦାର ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଶୈଳେଶ ମେହେତାଙ୍କର ଏତେ ଚାହିଦା ଥିଲା ଯେ ତାଙ୍କ ସହ ସାକ୍ଷାତ କରିବା ପାଇଁ ମାସଟାଏ ପୂର୍ବରୁ ଜଣକୁ ଆବେଦନ କରିବାକୁ ପଡ଼ୁଥିଲା ଓ ଦିନରେ ଅତି କମ୍ରେ 10ଟି ହୃଦୟର ଅପରେସନ୍ ସେ କରିନେଉଥିଲେ। ଦିନେ ଏକ ଦମ୍ପତି ତାଙ୍କର ଏକ 6 ବର୍ଷର ଝିଅ ସହ ଡକ୍ଟର ମେହେତାଙ୍କ କ୍ଲିନିକ୍ରେ ପରାମର୍ଶ ପାଇଁ ପହଞ୍ଚିଲେ। ଜୁନିୟର ଡାକ୍ତରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଝିଅର ଶାରୀରିକ ରିପୋର୍ଟ ଦେଖି ଡକ୍ଟର ମେହେତା ଦମ୍ପତିକୁ କହିଲେ, ମୁଁ ବହୁତ ଦୁଃଖିତ, ଆପଣଙ୍କ ଝିଅର ହୃଦୟର ସ୍ଥିତି ବହୁତ ଖରାପ। ବର୍ତ୍ତମାନ ଆମ ହାତରେ କେବଳ 2ଟି ବିକଳ୍ପ ଅଛି। ପ୍ରଥମଟା, ଆମକୁ ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ, କିନ୍ତୁ ମୁଁ କହିବାକୁ ଚାହେଁ ଅପରେସନ୍ର ସଫଳତା ଅତି ନ୍ୟୁନ। ଝିଅଟି ଅପରେସନ୍ ଟେବୁଲରେ ମଧ୍ୟ ମରିଯାଇପାରେ, କିନ୍ତୁ ଯଦି ଆମେ ଅପରେସନ୍ ନ କରିବା ସେ ବେଶୀରୁ ବେଶୀ 3 ମାସ ପର୍ଯ୍ୟନ୍ତ ବଞ୍ଚିବ। ଏସବୁ ଶୁଣି ଦମ୍ପତିଙ୍କ ଜୀବନରେ ଏକ ଚଡ଼କ ପଡ଼ିଲା। ସେମାନେ କାନ୍ଦି କାନ୍ଦି ଡକ୍ଟରଙ୍କୁ କହିଲେ, ଡକ୍ଟର ଦୟାକରି ଝିଅଟିର ତୁରନ୍ତ ଅପରେସନ୍ କରନ୍ତୁ। ଝିଅର ଜୀବନ ରକ୍ଷା ପାଇଁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ। ଝିଅଟିର 6 ଦିନ ପରେ ଅପରେସନ୍ ହେବ ଏହା ସ୍ଥିର କରାଗଲା। ଝିଅଟିକୁ ହସ୍ପିଟାଲରେ ପୂର୍ବ ପରୀକ୍ଷା ଓ ପ୍ରସ୍ତୁତି ପାଇଁ ଭର୍ତ୍ତି କରାଗଲା। ମା ନିଜ ଝିଅ ସହିତ ହସ୍ପିଟାଲରେ ରହିଲେ ଓ ବାପା ଟଙ୍କାର ବ୍ୟବସ୍ଥା ପାଇଁ ନିଜ ଗାଁକୁ ପ୍ରସ୍ଥାନ କଲେ। ପ୍ରତିଦିନ ମା ସକାଳେ ଓ ସନ୍ଧ୍ୟାରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ସହ ନିଜ ଝିଅକୁ ମଧ୍ୟ ପ୍ରାର୍ଥନା କରିବା ପାଇଁ ବାଧ୍ୟ କରୁଥିଲେ। ଝିଅର କପାଳରେ ବିଭୂତି ଲଗାଇ ମା ନିଜ ଝିଅକୁ କହୁଥିଲେ, ଈଶ୍ୱର ତୁମକୁ ସାହାଯ୍ୟ କରିବେ, ତୁମକୁ ଆଶୀର୍ବାଦ କରିବେ। ଅପରେସନ୍ର ଦିନଟି ଆସିଲା। ଜୀବାଣୁମୁକ୍ତ ଅପରେସନ୍ ଥିଏଟରରେ ଝିଅଟି ଅପରେସନ୍ ଟେବୁଲରେ ଶୋଇଛି। ଜୁନିୟର ଡକ୍ଟର ଓ ନର୍ସମାନେ ନିଜ ନିଜର କର୍ତ୍ତବ୍ୟ ଅନୁସାରେ ପ୍ରସ୍ତୁତ ହୋଇଯାଇଥିଲେ। ଡକ୍ଟର ମେହେତା ସବୁଜ ଏପ୍ରନ୍, ମାସ୍କ, ଟୋପି, ଗ୍ଲୋଭ୍ସ ପିନ୍ଧି ଅପରେସନ୍ ଥିଏଟରରେ ପହଞ୍ଚିଲେ। ଅପରେସନ୍ ପୂର୍ବରୁ ଅନ୍ୟ ସହକର୍ମୀଙ୍କୁ ବୁଝାଇ କହୁଥିଲେ, ତୁମେ ଜାଣିନାହଁ ବର୍ତ୍ତମାନ ଝିଅଟା ବଞ୍ଚିଛି, କିନ୍ତୁ ଅପରେସନ୍ ଶେଷ ସୁଦ୍ଧା ଝିଅଟା ବଞ୍ଚି ନପାରେ। ସଫଳତାର ହାର ବହୁତ କମ୍। କିନ୍ତୁ ସେ ଝିଅଟିକୁ ଉତ୍ସାହିତ କରିବା ପାଇଁ ତାକୁ ଥାପୁଡ଼ାଇ କହିଲେ, ଝିଅ ଚିନ୍ତା କରନି, ତୁମେ ଠିକ୍ ହୋଇଯିବ। ଝିଅଟା ଉତ୍ତର ଦେଲା, ନା ଡାକ୍ତର, ମୁଁ ଚିନ୍ତିତ ନୁହେଁ, କିନ୍ତୁ ମୋର ଏକ ପ୍ରଶ୍ନ ଅଛି। ଡକ୍ଟର କହିଲେ, ତୁମର କେଉଁ ପ୍ରଶ୍ନ ଅଛି ଝିଅ? ଝିଅଟା ଉତ୍ତର ଦେଲା, ଡକ୍ଟର ସମସ୍ତେ କହୁଛନ୍ତି ମୋର ଖୋଲା ହୃଦୟର ଅସ୍ତ୍ରୋପଚାର ହେବ। ଡକ୍ଟର ତୁରନ୍ତ କହିଲେ, ତୁମକୁ କୌଣସି ଯନ୍ତ୍ରଣା ହେବନି, ଏହାର ଔଷଧ ଆମେ ତୁମକୁ ଦେବୁ, ଚିନ୍ତା କର ନାହିଁ। ଝିଅଟି ପୁଣି ଅନୁଗ୍ରହ ହୋଇ କହିଲା, ନା ଡକ୍ଟର, ମୁଁ କହିବାକୁ ଚାହୁଁଥିଲି ତୁମେ ମୋର ସମ୍ପୂର୍ଣ୍ଣ ହୃଦୟକୁ ଖୋଲିଦେବ। ମୋ ମା ମୋତେ ପ୍ରତିଦିନ କହୁଥିଲେ, ଭଗବାନ ହୃଦୟରେ ବାସ କରନ୍ତି। ଯେତେବେଳେ ତୁମେ ମୋ ହୃଦୟକୁ ଖୋଲିବ, ସେହି ସମୟରେ ଟିକେ ଦେଖିବ ତ ମୋ ହୃଦୟରେ ଭଗବାନ ଅଛନ୍ତି ନା ନାହିଁ। ମୋ ଅପରେସନ୍ ସରିଲା ପରେ ମୋତେ ଟିକେ କହିବ ତ ଈଶ୍ୱର କେମିତି ଦେଖାଯାଉଥିଲେ। ଡକ୍ଟର ସ୍ତବ୍ଧ ହୋଇଗଲେ। ସେ ଠିକ୍ ଅଛି ଠିକ୍ କହି ଅସ୍ତ୍ରୋପଚାର ଆରମ୍ଭ କଲେ। ଅପରେସନ୍ର 45 ମିନିଟ୍ ପରେ ହଠାତ୍ ହୃଦୟରେ ରକ୍ତର ଏକ ଟୋପା ମଧ୍ୟ ଆସୁନଥିଲା। ରକ୍ତର ଚାପ ମଧ୍ୟ କମିଗଲା। ଡାକ୍ତର କହିଲେ, ଶେଷ ହୋଇଗଲା, ଝିଅଟି ବଞ୍ଚିପାରିବ ନାହିଁ। ଲାଇଟ୍ର ସୁଇଚ୍ ଗୁଡ଼ାକୁ ବନ୍ଦ କରିଦିଅ। ଆମେ ବହୁତ ଦୁଃଖିତ, ଝିଅଟିକୁ ବଞ୍ଚାଇ ପାରିଲୁନି। ଏସବୁ କହିବା ସମୟରେ ଡକ୍ଟରଙ୍କ ମନରେ ହଠାତ୍ ଝିଅର କଥା ମନରେ ଆସିଲା। ସେ ହାତ ଯୋଡ଼ି କହିଲେ, ପ୍ରଭୁ, ମୋର ସମସ୍ତ ଜ୍ଞାନ, ଦକ୍ଷତା ସବୁକିଛି ଗଣ୍ଠି ପଡ଼ିଯାଇଛି। ମୁଁ ଝିଅକୁ ବଞ୍ଚାଇ ପାରିବି ନାହିଁ। ସମସ୍ତେ ବିଶ୍ୱାସ କରନ୍ତି ତୁମେ ହୃଦୟରେ ଅଛ। ଯଦି ତୁମେ ସେଠାରେ ଅଛ, କେବଳ ତୁମେ ହିଁ ଝିଅଟିକୁ ବଞ୍ଚାଇ ପାରିବ। ଡକ୍ଟର ଭାବପ୍ରବଣତା ହୋଇ ଅନବରତ କାନ୍ଦିବାରେ ଲାଗିଲେ। ଲୁହର ଆବରଣ ତାଙ୍କ ଚଷମାରେ ଘୋଡ଼େଇ ହୋଇଯାଇଥିଲା। ସେ କିଛି ଦେଖିପାରୁନଥିଲେ। ସେ ନର୍ସକୁ ନିଜର ଚଷମା ବାହାର କରି ଲୁହ ପୋଛି ଦେବା ପାଇଁ କହିଲେ। ଏସବୁ ହେବା ସମୟରେ ଅପରେସନ୍ ଟେବୁଲ ପାଖରେ ଥିବା ଏକ ଜୁନିୟର ଡକ୍ଟର କହିଲା, ସାର୍ ସାର୍, ରକ୍ତ ଏବେ ହୃଦୟକୁ ଆସିବାରେ ଲାଗିଲାଣି। ଡକ୍ଟର ତୁରନ୍ତ ଚଷମାଟା ପିନ୍ଧି ନିଜ ସହକର୍ମୀଙ୍କୁ କହିଲେ, ଆସ ଆସ, ମେସିନ୍ ଚାଲୁ କର। ପରବର୍ତ୍ତୀ 4.5 ଘଣ୍ଟା ଅସ୍ତ୍ରୋପଚାର କରାଗଲା ଓ ସଫଳତାର ସହ ସରିଲା। ଡକ୍ଟର ମେହେତା ଖୁସିରେ କହିବାକୁ ଲାଗିଲେ, ଝିଅଟିର ହୃଦୟର ସମସ୍ତ ଧମନୀ ସମ୍ପୂର୍ଣ୍ଣ ସଫା ହୋଇଯାଇଛି। ଏବେ ସେ ଅତି କମ୍ରେ 60 ବର୍ଷ ବଞ୍ଚିବ। ମୁଁ ବହୁତ ଖୁସି। କିନ୍ତୁ ଝିଅଟି ପଚାରିଥିବା ପ୍ରଶ୍ନର ଉତ୍ତର କ'ଣ ଦେବେ? ସେ ଭଗବାନଙ୍କୁ ଦେଖିଲେ ନା ନାହିଁ? ସେ କ'ଣ କହିବେ? ସେ କେମିତି ଦେଖାଯାଉଥିଲେ? ସେସବୁ ପ୍ରଶ୍ନର
ଉତ୍ତର କ'ଣ ସେ ଦେବେ? ସେ ନିର୍ଣ୍ଣୟ ନେଲେ ସେ ଝିଅଟିକୁ ଉତ୍ତର ଦେବେ। ସେ ଭଗବାନଙ୍କୁ ଦେଖିପାରି ନାହାନ୍ତି, କିନ୍ତୁ ତାର ହୃଦୟରେ ଅନୁଭବ କରିପାରିଛନ୍ତି।